ଆଜି ଚାଲନ୍ତୁ ଆଳୁ କୋବି ସୋୟାବିନ୍ ତରକାରୀ କରିବା, ପୁଣି ସେ ବିନା ପିଆଜ ରସୁଣରେ। ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ଆରେ ଆରେ, ଆମର ତ ଷ୍ଟାର୍ଟ ହେଇଛି, ମୁଁ ମଜାରେ କହିଦେଲି। ତେଲ ପକେଇକି ଆଳୁକୁ କୋବିକୁ ଯଦି ଅଧିକ ତେଲ ପକେଇକି ଭାଜିବାନି ଜମା ଭଲ ଲାଗିବନି, କାହିଁକିନା ବିନା ପିଆଜ ରସୁଣ ନା। ଆଜିକାଲି କୋବିରେ ଯାହା ଲାଗୁଥିବ ଜାଣିଛନ୍ତି, ସେଥିପାଇଁ ଟିକେ ତେଲ ଅଧିକ ପକେଇକି ଛାଣିବାକୁ ପଡ଼ିଲା। ଆଉ ହେଇଗଲା ହେଇଗଲା ହେଇଗଲା, ଭଜା ଆମର ହେଇଗଲା। ତାପରେ ସୋୟାବିନ୍ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ସୋୟାବିନ୍କୁ ପୁରା ନାଲି ନାଲି କରିକି କଦାରେ ଭାଜିଦେଲୁ। ସୋୟାବିନ୍ ଭଜା ଆମର ହେଇଗଲା ରେଡ଼ି। କଡ଼େଇରେ ପଡ଼ିଲା, ତାପରେ ତେଲ ଗରମ ହେଲା, ଗୋଟା ମସଲାକୁ ପେଲ ଏଇ ଆମେ ଦେଲୁ ପେଲି। ଦେଖ ଦେଖ, ଗୋଟା ମସଲା ଘରେ ଆମର ଯାହା ଥିଲା ଗୋଟା ମସଲା କଡ଼େଇରେ ଦେଲୁ ଆମେ ଛାଡ଼ି। ଗୋଟା ମସଲା ହେଲା ନାଲି ନାଲି। ତାପରେ ଅଦା କାଜୁ ବଟାକୁ ଦେଲୁ ପେଲି, ଦେଲୁ କତର କତର କରି କଷା। ଟିକେ ପାଣି ମରିଗଲେ ଶୁଖିଲା ଗୁଣ୍ଡକୁ ଦବା ପେଲି। ଆମେ ଶୁଖିଲା ଗୁଣ୍ଡ ନେଇଛୁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରିଆଣ୍ଡର ପାଉଡର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ମିଶେଇ ମିଶେଇ କଡ଼େଇରେ ପକେଇଦେଲୁ। ତାପରେ ଭଲ ଭାବରେ କଷିଦେଲୁ, ଭଲସେ କଷିଲୁ କଷିଲୁ କଷିଲୁ, ଏକା ଯାଇକି ମସଲାର ମୁଣ୍ଡ ବାୟା ପାଗଳ ହେଇଗଲା। ମସଲା ହେଇଗଲା ଆମର ରେଡ଼ି। ଟମାଟୋକୁ ଦେଲୁ ଆମେ ପେଲି, ଏଇ ପଇଲା ଏଇ ପଇଲା ପଡ଼ିଗଲା। ତାପରେ ଦେଲୁ ଆମେ ଫେଣ୍ଟା ଫେଣ୍ଟି ଫେଣ୍ଟା ଫେଣ୍ଟି କରି ଫେଣ୍ଟିଲୁ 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 ଫେଣ୍ଟିଲୁ, ଫେଣ୍ଟା କିନ୍ତୁ ବନ୍ଦ ହଉନି, ଆହୁରି ଚାଲିଛି ଫେଣ୍ଟା ଫେଣ୍ଟି। ସେତିକି ଥାଉ, ମସଲା ମୁଣ୍ଡ ବୁଲଉଛି। ମାମା ବୁଝୁଛନ୍ତି କ'ଣ, ନ କଷିଲେ ବା ଭଲ ଲାଗିବନି ଖାଲି କହୁଛନ୍ତି। ଫାଇନାଲି ମସଲା ହେଇଗଲା ରେଡ଼ି, ହେଇଗଲା ରେଡ଼ି ହେଇଗଲା। ସେତିକି ଥାଉ, କେତେ କଷୁଛ, ମୋତେ ଭୋକ ଲାଗିଲାଣି। ଆରେ କଷା ହେଇଗଲା ମସଲା ଆମର, ଏତେ କହି କହିକା ହେଇଗଲା ଆମର ରେଡ଼ି। କୋବି ଆଳୁ ସୋୟାବିନ୍କୁ ପକେଇଦେଲୁ ଆମେ ସେଠାରେ। ଆରେ ପୁଣି ମସଲା ଚାଲିଛି। ଆରେ ମୁଁ ଭାବିଲି କଷା ବୋଧେ ହେଇଗଲାଣି, ଆହୁରି କଷୁଛନ୍ତି। ମସଲାରେ ପରିବା ଆମେ ପକେଇଦେଲୁ, ତାକୁ ଟିକେ ଭଲ ଭାବରେ କଷିଦେଲେ। ଏବେ ଦେଇଦେବା ପାଣି। ଏବେ ଫାଇନାଲି ପାଣି ପଡ଼ିଗଲା, ଯେତିକି ଆବଶ୍ୟକ ସେତିକି ପାଣି ଦେବା। ତରକାରୀ ହେଇସାରିଲା ପରେ ଆମେ ଧନିଆ ପତ୍ର, ତରକାରୀ ହେଇଗଲା, ଗରମ ମସଲା ଦେଇ ବାହାର କରିଦେବା। ଏବେ ଚାଲନ୍ତୁ ଖାଇବା ଭାତ। ତରକାରୀ ଆମର ହେଇଗଲାଣି, ଆଳୁ ସୋୟାବିନ୍ କୋବି ବିନା ପିଆଜ ରସୁଣର ତରକାରୀ।